ଆର୍ ନାଇଁ ରହେ ପିଇବାର୍ ପାଏନ୍ର ସମସ୍ୟା। ଲୋକଙ୍କର ପାଖକେ ପହଞ୍ଚିବା ସଫା ପିଇବା ପାଏନ୍ର ସୁବିଧା। ସହରମାନଙ୍କୁ ଯେନ୍ତା ଲୋକଙ୍କର ପାଖକେ ଭଲ ପିଇବାର ପାଏନ୍ର ସୁବିଧା ପହଞ୍ଚି ପାର୍ବା, ସେଥିର୍ ଲାଗି ସରକାର କରିଛନ୍ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ସୁନ୍ଦରଗଡ଼ ଜିଲ୍ଲାନେ ବି ଏ ଯୋଜନାର ଶୁଭାରମ୍ଭ କରିଛନ୍ ଆଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ପାଇଁ ଏକ ଆନନ୍ଦର ଦିନ, ଏକ ହିଷ୍ଟୋରିକ ଡେ। ଆଜିଠାରୁ ରାଜ୍ୟର 20-30 ସହରରୁ ଲୋକମାନଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ମିଳିଲା। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ମୋର ବହୁତ ଦିନର ସ୍ୱପ୍ନ, ଏବଂ ଏହା ସବୁବେଳେ ମୋ ସରକାରର ପ୍ରାୟୋରିଟି ହୋଇ ରହି ଆସିଛି। 19 ସହରରେ ଏ ସେବା ମୂଲ ହେଇଛେ। ଏଥିଲାଗି ପାଖାପାଖି 5,50,000 ଲୋକ ସୁବିଧା ପାଇବେ। ରାଇଜର 19 ସହରାଞ୍ଚଳର ଭିନ୍ ଭିନ୍ ୱାର୍ଡ଼ନେ ଏ ସେବା ମୂଲ ହେଇଛେ। ସୁନ୍ଦରଗଡ଼ ଜିଲ୍ଲାକେ ଯଦି ଦେଖାଯିବା ବେଲେ ସୁନ୍ଦରଗଡ଼, ରାଉରକେଲା, ବୀରମିତ୍ରପୁର ଆର୍ ରାଜଗାଙ୍ଗପୁର ଇ 4 ଜାଗାନେ ଇ ଯୋଜନାର ଶୁଭାରମ୍ଭ କରାଯାଇଛେ। ରାଉରକେଲାନେ 4 ୱାର୍ଡ଼ନେ 20,000, ସୁନ୍ଦରଗଡ଼ନେ ଗୋଟେ ୱାର୍ଡ଼ନେ 5,000, ବୀରମିତ୍ରପୁରନେ ଗୋଟେ ୱାର୍ଡ଼ନେ 3,000 ଆର୍ ରାଜଗାଙ୍ଗପୁରନେ 4 ୱାର୍ଡ଼ନେ 7,000 ଲୋକ ସୁବିଧା ପାଇବେ। ସୁନ୍ଦରଗଡ଼ ଜିଲ୍ଲାରେ 4 ୟୁଏଲ୍ବି, ସବୁ 4 ୟୁଏଲ୍ବିଜ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ସୁବିଧା ଆରମ୍ଭ ହେଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନେ କ'ଣ ଅଛି, ଡିରେକ୍ଟଲି ପାଣି ଆମେ ଡିରେକ୍ଟ କନ୍ଜ୍ୟୁମ୍ କରିପାରିବୁ। କିଛି ଟ୍ରିଟମେଣ୍ଟ ଦରକାର ନାହିଁ, ବଏଲିଂ ଦରକାର ନାହିଁ, ଫିଲ୍ଟ୍ରେସନ୍ ମଧ୍ୟ ଦରକାର ନାହିଁ। ଏଇଟା ଅଛି ବହୁତ ବଡ଼ ଆଚିଭମେଣ୍ଟ। ଆମେ ମାନେ ମୁଁ ଯେତେବେଳେ ତ ପିଲା ଥିଲି ସେତେବେଳେ ଶୁଣିଥିଲି ଫରେନ୍ରେ ଆମେ ଡାଇରେକ୍ଟ ଟ୍ୟାପ୍ରୁ ପାଣି ପିଇପାରୁଛୁ, ତ ସେ ସୁବିଧା ଏବେ ଓଡ଼ିଶାରେ ସୁନ୍ଦରଗଡ଼ରେ ହେଇଛି। ସେଥିପାଇଁ ସମସ୍ତେ ଖୁସି ଅଛନ୍ତି, ଆଉ ମୁଁ ଧନ୍ୟବାଦ ଜଣାଇବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏତେ ବଢ଼ିଆ ପଦକ୍ଷେପ ନେଇଛନ୍ତି। ପ୍ରଥମେ ଜଗଦାରେ ପାଣି ଏକ ବିରାଟ ପ୍ରୋବ୍ଲେମ୍ ଥିଲା, କୂଅ ଖୋଳିଲେ ମଧ୍ୟ 70-80 ଫୁଟ ପର୍ଯ୍ୟନ୍ତ କୂଅ ଖୋଳିବାକୁ ପଡ଼ୁଥିଲା। ତା ଅତି ମାନେ ଖର୍ଚ୍ଚ ବହୁଳ ଥିଲା, ଲୋକମାନେ ସମସ୍ତେ କୂଅ ଖୋଳି ପାରୁନଥିଲେ, ଏବଂ ବେଳେବେଳେ ସେଇ କୂଅ ଯେଉଁ ପାଣି ବାହାରେ ସେଟା ମଧ୍ୟ କଣ୍ଟାମିନେଟେଡ଼୍ ପାଣି ଥାଏ, କାରଣ ଏହା ହେଉଛି ଏକ ଆଇରନ୍ ଆଣ୍ଡ ଲାଇମ୍ ଷ୍ଟୋନ୍ ଜୋନ୍। ସେଥିରୁ ସେଇ କଣ୍ଟେଣ୍ଟରେ ପାଣି ଡାଇରେକ୍ଟ ପିଇବା ମଧ୍ୟ ସମ୍ଭବ ହେଉନଥିଲା। ମୁଖ୍ୟମନ୍ତ୍ରୀ ମହାମାନବ ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ ଯେଉଁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି ତାହା ସମସ୍ତଙ୍କ ମନରେ ଆନନ୍ଦ ଦେଇପାରିଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନା କରିଛୁ, ପାଣି ସମସ୍ୟା କହିଲା ବୋଲି ପୁରା ପୁରୀ ଦୂର ହେଇଯାଇଛି। କାହିଁକି ଆଗେ ଆମେ ଯେଉଁ ସପ୍ଲାଇ ପାଣି ଆସୁଥିଲା ପୁରା ଗୋଳିଆ ପୁରା ମାଟି, ତେଣୁ ବର୍ତ୍ତମାନ ଏତେ ଶୁଦ୍ଧ ପାଣି ପାଇଛୁ, ତା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୁଁ ରାଉରକେଲା ବିଧାୟକ ଶ୍ରୀ ସାରଦା ନାୟକ ବି ଧନ୍ୟବାଦ ଦେବି, ସେ ବି ବହୁତ ସହଯୋଗ କରିଛନ୍ତି ଏଥିପାଇଁ। ବହୁତ କଷ୍ଟ ପାଣି ବୋହିକି ବି ତ ଆଣିପାରୁନା, ଯାହା ବି ଆଣୁ ସେ ତ ନିଅଣ୍ଟ ପଡ଼େ, କିନ୍ତୁ ଏବେ କ'ଣ ଘରେ ବସି ଟ୍ୟାପ୍ ଖୋଲିଦେଲୁ, ଏତେ ସୁବିଧାରେ ଆମେ ପାଣି, ମୁଖ୍ୟତଃ ଆମ ଜୀବନର ପାଣି, କାହିଁକି ଆମ ଜଗଦାରେ ପାଣି ସମସ୍ୟା ବହୁତ, କୂଅ ଶୁଖିଯାଏ, ଟ୍ୟାଙ୍କର ଆସି ପାଣି ଦିଏ, ତ ଯଦି ଆଜି ଆମେ ଘରେ ପାଣି ପାଇଛୁ ତା ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଧନ୍ୟବାଦର ପାତ୍ର। ଓଡ଼ିଶା ଗୋଟେ ନ ରାଜ୍ୟ ହିସାବରେ 114 ସହରନୁ 85 ସହରରେ 100% ପିଇବାର ପାଣିର ବ୍ୟବସ୍ଥା କରିସାରିଛେ। ଏବେ 19 ସହର ଯୋଡ଼ି ହେଲା ରାଜ୍ୟ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ନେ। ଲୋକଙ୍କୁ ଭଲ ପିଇବାର ପାଣି 24 ଘଣ୍ଟା ଯୋଗାଇ ଦିଆଯିବା। ରାଉରକେଲା ସହରରେ ବି 24 ଘଣ୍ଟିଆ ପିଇବାର ପାଣି ମିଳିବା ଲୋକଙ୍କୁ। ରାଉରକେଲା ସହରର ୱାର୍ଡ଼ ନମ୍ବର 1, 2, 3 ଆର୍ 36 ରହୁଥିବାର 20,000 ଲୋକଙ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ନେ ଭଲ ପିଇବାର ପାଣିର ସୁବିଧା ମିଳିପାରବା। ଇଏ ଅଭିଯାନ ଯେଉଁ ହେଇଛି, ଆପଣ ଯଦି ଦେଖିବେ ପଛପଟେ ଯେଉଁ ଟାଙ୍କିଟି ଅଛି, ଏ ଟାଙ୍କି ହେଉଛି ଷ୍ଟୋରେଜ୍ ଟାଙ୍କି, ଯେଉଁଠୁ ଲୋକଙ୍କ ଘରୁ ପାଣି ଯିବ। ଆମର ଏଠି ଜଗଦାରେ 1600 କଷ୍ଟମର ଅଛନ୍ତି, ଆମେ ତାଙ୍କୁ 4 ଜୋନ୍ରେ ଡିଭିଜନ୍ କରିଛୁ। ଯେଉଁ ପାଣି ଆମେ ଲୋକଙ୍କ ଘରକୁ ପଠାଇବୁ ଏଣ୍ଡ ପଏଣ୍ଟରେ, ସେ ପାଣିର ମାନ କିଭଳି ଅଛି ସେଇଟା ଅଟୋମେଟିକ୍ ଇଭାଲୁଏଟ୍ ହେବ। ଯଦି ପାଣିର ମାନରେ କିଛି କମି ଥାଏ, ସେ କ୍ଲୋରିନ୍ ଡୋଜର୍ ସେଥିରେ ପୁଣି କ୍ଲୋରିନ୍ ଇଞ୍ଜେକ୍ଟ କରିବ, ଯାହାଫଳରେ ପାଣିର ମାନ ଉନ୍ନତ ମାନର ପାଣି ଲୋକଙ୍କ କତିରେ ପହଞ୍ଚି ପାରିବ। ଆମର ରାଉରକେଲା ସୁନ୍ଦରଗଡ଼ ଡିଭିଜନର ରାଉରକେଲା, ବୀରମିତ୍ରପୁର, ରାଜଗାଙ୍ଗପୁର ଆଉ ରାଉରକେଲା 3 ଜାଗାରେ ଆମେ ସ୍ୱଚ୍ଛ ପାଣି 24 ଘଣ୍ଟା ପାଣି ଦେଇପାରୁଛୁ। ସେ ଯେଉଁ ମାଆ ଭଉଣୀମାନେ ଯେଉଁ ଅପେକ୍ଷା କରୁଥିଲେ ପାଣି ସଂଗ୍ରହ କରିବା ପାଇଁ,
ସେଇଟାକୁ ଆଉ ସେ ଅପେକ୍ଷା କରିବେନି, ଯେତେବେଳେ ଟ୍ୟାପ୍ ଖୋଲିବେ ସେତେବେଳେ ସ୍ୱଚ୍ଛ ପାଣି ପାଇବେ। ଇଏ ବର୍ତ୍ତମାନ କାମ ଚାଲିଛି ଅଗଷ୍ଟ 2023 ପର୍ଯ୍ୟନ୍ତ ଟୋଟାଲ ରାଉରକେଲା ସୁନ୍ଦରଗଡ଼ ରାଜଗାଁପୁର ବିରମିତ୍ରପୁର ୟୁଏଲବିକୁ ଆମେ କଭର କରିବୁ, ଯେତେ ତାଙ୍କ ଘର କାର୍ଯ୍ୟ ସହିତ ପାଣି ପାଇଁ ଆଉ ଟେନସନ୍ ନେବେନି। ଆଇବାର ବର୍ଷର ଶେଷ ତକ୍ ରାଇଜର ସବୁ ପୌରାଞ୍ଚଳ ନେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ନେ 24 ଘଣ୍ଟିଆ ଭଲ ପିଇବାର ପାଇଁ ଯେନ୍ତା ଲୋକଙ୍କୁ ମିଲ୍ବା ସେ ଟାର୍ଗେଟ ରଖିଛନ୍ ସରକାର। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।